ନମସ୍କାର, ଚାଲନ୍ତୁ ଆଜି ନୂଆ ଷ୍ଟାଇଲରେ ବିନା ବିରି ଚାଉଳରେ ଭେଜିଟେବୁଲ୍ ମସଲା ଦିଆ ଜାଲି ଦୋସା ବନେଇବା, ରାଶି ଟମାଟର ନୂଆ ଚଟଣି ବନେଇବା। କିନ୍ତୁ ରେସିପି ଟିକେ ଲାଷ୍ଟ ଯାଏଁ ଦେଖିବେ। କିନ୍ତୁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ। ମୁଁ 2ଟା ମିଡ଼ିୟମ୍ ସାଇଜ୍ କଞ୍ଚା ଆଳୁ ନେଇଛି, ତାକୁ ଚୋପା ଛଡ଼େଇ ଦେବା। ତାକୁ ଛୋଟ ଛୋଟ ମାନ କରି ଧୋଇକିନି ଗ୍ରାଇଣ୍ଡର ନେଇଯିବା। 2ଟା କଞ୍ଚା ଲଙ୍କା, ଅଧ ଇଞ୍ଚ ଖଣ୍ଡେ ଅଦା, ସ୍ୱାଦ ଅନୁସାରେ ଲୁଣ। କିନ୍ତୁ ଲୁଣ ମନ କରି ପକାଇବେ, ନହେଲେ ଆଳୁ କଳା ହେଇଯିବ। ତାକୁ ପ୍ଲେନ୍ କିନି ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିରେ କପେ ସୁଜି ଦେଇ, ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ମୋଟାମୋଟି କହିବାକୁ ଗଲେ ଆଳୁ ସୁଜିକି ପୁରା ପ୍ଲେନ୍ କିନି ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ଜେଗାକୁ ଦେବା। ସେଥିରେ କପେ ଚାଉଳ ଚୁନା ପକାଇ, ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ଜିରା, ଟମାଟୋ, ପିଆଜକୁ ପକାଇ ତାକୁ ଗୋଳେଇକି କିଛି ସମୟ ରେଷ୍ଟ ପାଇଁ ରଖିଦେବା। ଚାଲନ୍ତୁ ଏବେ ଚଟଣି ତିଆରି କରିବା। ତାୱାରେ ଅଳ୍ପ ତେଲ ନେବା। ତେଲ ତାତିଗଲେ ଜିରା ଲଙ୍କା ପକାଇ ଫୁଟେଇବା। ଯେମିତି ଫୁଟିଯିବ, ବଡ଼ ଚାମଚ 2 ଚାମଚ ଖସା ନେବା। କିନ୍ତୁ ଖସା ଟିକେ ଅଧିକା କିନି ନେବେ। ଖସା ଯେମିତି ଭାଜି ହେଇଯିବ, 2ଟା ଟମାଟର ମୁଁ କାଟିକି ରଖି ସେଥିରେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଗୋଳେଇ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଯେମିତି ସେ ସିଝିଯିବ, ଟମାଟରରୁ ପାଣି ମରିଯିବ, ଗ୍ୟାସ୍କୁ ବନ୍ଦ କରିଦେବା। ତାକୁ ଥଣ୍ଡା କରି ପ୍ଲେନ୍ କିନି ବାଟିଦେବା। ଗୋଟେ ଜେଗାକୁ ଅଜାଡ଼ି ଦେବା। ଟେଷ୍ଟ ଆଣିବା ପାଇଁ ସୋରିଷ, ଲଙ୍କା, ଭୃଷଙ୍ଗ ପତ୍ର ଗୋଟେ ବଘରା ଦେଇଦେବା। ଦେଖନ୍ତୁ, ଆମର ଚଟଣି ହେଇଗଲା। ଚାଲନ୍ତୁ ଏବେ ଦୋସା ବନେଇବା। ତାୱା ବସେଇବା। ତାୱା ତାତିଗଲେ ଭଲ କିନି ତେଲ ମାରିଦେବା। ଆଣକୁ ଘାଣ୍ଟି ଚାରିଆଡ଼େ ପତଳା କିନି ଦେଇଦେବା। ତାକୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ କେମିତି ଜାଲି ଭଳିଆ ହେଇଛି। ଗୋଟେ ସାଇଡ଼ ହେଇଗଲେ ତାକୁ ନଉଟେଇକି କାଢ଼ିଦେବା। ଦେଖନ୍ତୁ, ଆମର ମସଲାଦାର ଦୋସା ହେଇଗଲା। ଚଟଣି ସହିତ ଖାଆନ୍ତୁ, ବଢ଼ିଆ ଲାଗିବ। କିନ୍ତୁ ରେସିପିକି ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ବାଏ।